କଥା ଶୁଣ ଆଜି ଠାରୁ ତମ ସହିତ ମୋର କୌଣସି ଆଜି ଠାରୁ ତମର ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ମରିଗଲେ ବି ତମେ ମରିଗଲେ ବି ମୋ ହାତରୁ ଟୋପାଏ ପାଣି ଆଶା କରିବ। ମୋ ହାତରୁ ଟୋପାଏ ପାଣି ଆଶା ତୋ ଭଳି ପୁଅ ହାତରୁ ପାଣି ପିଇବା ଅପେକ୍ଷା ବିଷ ପିଇ ମରିଯିବା ଭଲ। ତୋ ଭଳି ପୁଅ ହାତରୁ ପାଣି ପିଆ କଣ ବିଷ ପିଇ ମରିଯିବା ଭଲ। ବିଷ ପିଇ ମରିଯାଇ ଭଲ। ଯା ଯା ମୋ ଘରୁ ବାହାର ଯା ମରୁ ବାହାର ଯା ବାହାର ଯା କହୁଛି ନା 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 ମୁଁ ମୀରାକୁ ସାଙ୍ଗରେ ନେବାକୁ ଆସିଛି। ମୁଁ ମୀରାକୁ ସାଙ୍ଗରେ ନେବାକୁ ଆସିଛି। ସେ ଚାକିରି କରିବ। ସେ ଚାକିରି କରିବ। ବଡ ଘର ବଡ ଘର ଭଲ ଘର ଦେଖି ମୁଁ ତାକୁ ବାହା ଦେବି। ଭଲ ଘର ଦେଖି ମୁଁ ତାକୁ ବାହାର ତା ଛଡା ମଙ୍କି ବସୁନ୍ଧରା ତା ଛଡା ମଙ୍କି ବସୁନ୍ଧରା ତା ଛଡା ମୁଁ କି ବସୁନ୍ଧରା ମଙ୍କି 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 ସେ ଗୋଟେ ବିଲିୟନ ମଙ୍କି ବସୁନ୍ଧରା ବିକିବୁ ତୁ ଭଉଣୀ ନେଇଯିବି ବୁଝିଗଲା। ଦେଇଛନ୍ତି ତା ଛଡା ମଙ୍କି ବସୁନ୍ଧରା ନାନା ବାବୁଙ୍କ ପୁଅ। ତା ଛଡା ମଙ୍କି ବସୁନ୍ଧରା ନାନା